ପୂଜା ଦିଆ କିଛି ନାହିଁ। ପିଲାମାନେ କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କର। ଏଇ ଦେଖେ ଜାଣି ଶୁଣି ପଡ଼ିଯିବ ସୁନ୍ଦା ବୋଧେ। ଇଚ୍ଛା ଆଉ ଯ ନାହିଁ କିଛି ହବ ନାହିଁ ଖାଲି ମରଲେ ଦେଖ ଏମିତି ଇତିମଧ୍ୟରେ ଆମର ଭିଡ଼ିଓ କରେ ଆମର ତାଳି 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 ନାଲି ଫାଷ୍ଟ ସେକେଣ୍ଡ ଥାର୍ଡ ନାଲି ଆଜିର ଏହି ଚତୁର୍ଥତମ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନ ସମୟର କ୍ରୀଡ଼ା ପତାକା ଅବତରଣ କରିବା ପାଇଁ କ୍ରୀଡ଼ା ପତାକା ସମସ୍ତ ପିଲାମାନେ ପ୍ରତିଯୋଗୀମାନେ ଠିଆ ହୋଇପଡ଼। ପଡ଼ିଯାଅ କହିବ ହେଇ ପଡ଼ିଯାଅ ତଳେ ବସ ଏଇ ବେଞ୍ଚରେ ବସନେ ରାଗ লম্বা গলি লম্বা টুকি হাতে ধরি লালু